ଦୁଇଟି ସମାଧି। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 20 ଫେବୃଆରୀ 1977। ସମ୍ପ୍ରତି ପ୍ୟାରିସର ଏକ ଐତିହାସିକ ଗିର୍ଜା ପ୍ରାଙ୍ଗଣରୁ ଅନେକ ପ୍ରାଚୀନ ସମାଧି ଖୋଳିତାଡ଼ି ଅଭ୍ୟନ୍ତରସ୍ଥ ଧ୍ୱଂସାବଶେଷକୁ ଅନ୍ୟତ୍ର ବିସର୍ଜନ ଦିଆଯାଇଛି। କାରଣ ଦୁନିଆରେ ଯେପରି ନବଜାତକମାନଙ୍କୁ ଜୀବନ ଧାରଣର ସୁଯୋଗ ଦେବା ନିମନ୍ତେ ପ୍ରାଚୀନମାନଙ୍କୁ ବିଦାୟ ନେବାକୁ ପଡ଼େ, ସେହିପରି ନବମୃତମାନଙ୍କୁ ସ୍ଥାନ ଦେବା ପାଇଁ ଅତୀତର ମୃତମାନଙ୍କୁ ବିତାଡ଼ିତ ହେବାକୁ ପଡ଼େ। ଏଭଳି ଘଟଣା ପ୍ରାୟ ଘଟେ। ଏପରିକି ଇତିହାସକାରମାନେ କହନ୍ତି, ସେକ୍ସପିୟରଙ୍କ କଫିନ୍ ବି କେବେଠାରୁ ଲୋକେ ଖୋଳି ଫୋପାଡ଼ି ଦେଇଥାନ୍ତେ। ସେହି ଆଶଙ୍କାରେ ଦୂରଦର୍ଶୀ ନାଟ୍ୟକାର ନିଜ ସମାଧି ଉପରେ ଗୋଟିଏ ନାଟକୀୟ ବାଣୀ ଖୋଳାଇ କରି ରଖିବାର ବ୍ୟବସ୍ଥା କରିସାରି ତାପରେ ଯାଇ ପ୍ରାଣତ୍ୟାଗ କଲେ। ଏ ବାଣୀରେ ହାମଲେଟ୍ ବା ମ୍ୟାକବେଥର ଦାର୍ଶନିକତା ନଥିଲା। ଏହା ଥିଲା ନିର୍ମଳ ଅଭିସମ୍ପାତ। ତାଙ୍କ ସମାଧି ଯିଏ ତାଡ଼ିବାକୁ ଚେଷ୍ଟା କରିବ ସେ ଫଳ ଭୋଗିବ। ଏଇଆ ଥିଲା ସେ ଚେତାବନୀ। ମହାକବିଙ୍କ ବାସ୍ତବ ଜ୍ଞାନ ଥିଲା ପ୍ରଖର। କେଉଁ କ୍ଷେତ୍ରରେ କିଭଳି ଭାଷା ଲୋକେ ବୁଝିବେ ତାହା ସେ ଜାଣିଥିଲେ। ସମାଧି କ୍ଷେତ୍ରମାନଙ୍କରୁ ପୁରାତନ ଶବ ତାଡ଼ନ ଏକ ଧାରାବାହିକ ବ୍ୟାପାର ହୋଇଥିବା ସତ୍ତ୍ୱେ ପ୍ୟାରିସର ଉପରୋକ୍ତ ଘଟଣା ସମ୍ବାଦପତ୍ରରେ ପ୍ରକାଶିତ ହେବାର କାରଣ, ଏଥର ଯେଉଁମାନଙ୍କ ଶବ ବିତାଡ଼ିତ ହେଲା ସେମାନଙ୍କ ଭିତରେ ଥିଲେ କେତେଜଣ ଏକଦା ବିଖ୍ୟାତ ବ୍ୟକ୍ତିତ୍ୱ। ଜୀବଦଶାରେ ସେମାନେ ଥିଲେ ଇତିହାସର ଛୋଟ ବଡ଼ ନିୟନ୍ତା। ମୃତ୍ୟୁ ବେଳେ ବହୁ ଲୋକଙ୍କୁ କନ୍ଦାଇଥିଲେ ବା କାନ୍ଦିବାର ଅଭିନୟ କରିବାକୁ ବାଧ୍ୟ କରିଥିଲେ। ବହୁ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ସମାଧି କ୍ଷେତ୍ରକୁ ଆସିଥିଲେ। କିନ୍ତୁ ସମାଧି କ୍ଷେତ୍ରରୁ ଆଜି ବିଦାୟ ନେବାକୁ ପଡ଼ିବା ବେଳକୁ କାନ୍ଦିବାକୁ ବା କାନ୍ଦିବାର ଅଭିନୟ କରିବାକୁ କେହି ନାହିଁ। ମଣିଷ ପାଇଁ କ୍ରମେ ସମାଧି କ୍ଷେତ୍ରମାନଙ୍କର ପରିସର 9ଟରୁ ଅଧିକ 9ଟ ହେବା ସ୍ୱାଭାବିକ। ଖାଲି ସାଧାରଣ ଲୋକଙ୍କ ସଂଖ୍ୟା ଯେ ବଢ଼ି ଚାଲିଛି ତାହା ନୁହେଁ। ରାଜନୀତି ସାର୍ବଜନୀନ ହେବା ସଙ୍ଗେ ସଙ୍ଗେ, ଶିକ୍ଷାର ପ୍ରସାର ସଙ୍ଗେ ସଙ୍ଗେ, ସମ୍ବାଦପତ୍ର ସମୂହ ଭଳି ପ୍ରଚାର ମାଧ୍ୟମମାନେ ବହୁଳ ସଂଖ୍ୟାରେ ସମ୍ଭବ ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବିଶିଷ୍ଟ ଲୋକଙ୍କ ପାଇଁ ବିଶେଷ ସମାଧି କ୍ଷେତ୍ରମାନ ଆବଶ୍ୟକ। ଭବିଷ୍ୟତର ବିଶିଷ୍ଟ ଲୋକେ ଆଗର ବିଶିଷ୍ଟ ଲୋକଙ୍କୁ ସମାଧି କ୍ଷେତ୍ରରୁ ତଡ଼ାତଡ଼ି କରିବା ବି ଆବଶ୍ୟକ। ଅବଶ୍ୟ ବିଦ୍ୟୁତ୍ ଚାଳିତ ଯନ୍ତ୍ର ସାହାଯ୍ୟରେ ଦେହକୁ ନିମିଷକେ ମୁଠିଏ ପାଉଁଶରେ ପରିଣତ କରିଦିଆଯିବାର ବିଧି କ୍ରମେ ବେଶୀ ବେଶୀ ଚାଲୁ ହେଉଛି। କିନ୍ତୁ ଲୋକଙ୍କ ଚେତନାରେ ବଦ୍ଧମୂଳ ଧର୍ମଗତ ସଂସ୍କାର ଏତେ ସହଜରେ ଜଳିପୋଡ଼ି ପାଉଁଶ ହେବା ସମ୍ଭବ ହେଉନାହିଁ। ତେଣୁ ପବିତ୍ର ଗିର୍ଜା ପ୍ରାଙ୍ଗଣରେ କେଇ ଫୁଟ ସ୍ଥାନ ପାଇବା ପାଇଁ ବ୍ୟାକୁଳତା ଅବ୍ୟାହତ ରହିଛି। ଏଭଳି ବ୍ୟାକୁଳତା ସାର୍ବଜନୀନ ଓ ସାର୍ବକାଳିକ। ଅନେକ ଧନୀ ବ୍ୟକ୍ତି କେତେକ ବିଶେଷ ତୀର୍ଥସ୍ଥାନରେ ମରି ସ୍ୱର୍ଗାରୋହଣ କରିପାରିବା ବିଷୟରେ ନିଶ୍ଚିତ ହୋଇ ସେଭଳି ତୀର୍ଥରେ ଘରଟିମାନ ତୋଳି ଅନ୍ୟତ୍ର ପାପ କରିବାରେ ବ୍ୟାପୃତ ରହିଥାନ୍ତି। ମନେ ପଡ଼ୁଛି କବୀରଙ୍କ କଥା। କବୀର ତାଙ୍କ ରହସ୍ୟବାଦକୁ ଧର୍ମର ଊର୍ଦ୍ଧ୍ୱକୁ ନେଇଯିବାକୁ ଚେଷ୍ଟା କରିଥିଲେ। ନିଜକୁ ସେ ରାମ ତଥା ରହିମଙ୍କ ପୁତ୍ର ବୋଲି କହୁଥିଲେ। ତାଙ୍କର ବୈପ୍ଳବିକ ଚିନ୍ତାଧାରା ଓ ପ୍ରଚାର ରକ୍ଷଣଶୀଳମାନଙ୍କୁ ବିବ୍ରତ କରିବା ସ୍ୱାଭାବିକ। ନବାବ ତାଙ୍କୁ କାଶୀ ଛାଡ଼ି ଚାଲିଯିବାକୁ ଆଦେଶ ଦେଲେ। ସେ ଅଗତ୍ୟା ଗୋରଖପୁର ନିକଟବର୍ତ୍ତୀ ମଗହର ଅଭିମୁଖେ ଚାଲିଲେ। ଜଣେ ଶୁଭେଚ୍ଛୁ ତାଙ୍କୁ ଚେତାଇ ଦେଲେ, କବୀର, ତମେ ବୋଧହୁଏ ଜାଣନା, ମଗହରରେ ମଲେ ପରଜନ୍ମରେ ଗଧ ହୋଇ ଜନ୍ମିବାକୁ ପଡ଼େ। କବୀର ତାଙ୍କର ଅପୂର୍ବ ବିନୟବୋଧ ତଥା ତୀକ୍ଷ୍ଣ ଧୀର ବୁଦ୍ଧି ପ୍ରସୂତ ଉତ୍ତର ଦେଲେ, ଯଦି ଗଧଠୁ ଅଧିକ ହୀନ କୌଣସି ପ୍ରାଣୀ ରୂପେ ଜନ୍ମ ନେବାକୁ ନ ପଡ଼ିବ ତେବେ ମୁଁ ତ ଭାଗ୍ୟବାନ। ଅବଶ୍ୟ ପରେ ସେ ବୁଝାଇ ଦେଲେ, ଯିଏ ପାପୀ ସିଏ କାଶୀରେ ମରି ସ୍ୱର୍ଗକୁ ଯିବ ଏକଥା ଭାବିବା ଯେମିତି ମୂଢ଼ତା, ଯିଏ ଭଗବାନଙ୍କ ଶରଣାଗତ ସିଏ ମଗହରରେ ମଲେ ଗଧ ହେବ ଏକଥା ଭାବିବା ବି ସେମିତି ମୂଢ଼ତା। କିନ୍ତୁ କୁହାଯାଏ ମୂଢ଼ତାକୁ ସ୍ୱୟଂ ଭଗବାନ ବି ଆରୋଗ୍ୟ କରିପାରନ୍ତି ନାହିଁ।
ଯେଉଁ କବିର ଆଜୀବନ ଏହି ପ୍ରଚାର କରିଗଲେ ଯେ ଭଗବାନଙ୍କ ଆଗରେ ହିନ୍ଦୁ ମୁସଲମାନ ଭେଦର କାଣିଚାଏ ମୂଲ୍ୟ ନାହିଁ, ତାଙ୍କ ମୃତ୍ୟୁ ସଙ୍ଗେ ସଙ୍ଗେ ସେହି କବିରଙ୍କ ହିନ୍ଦୁ ଓ ମୁସଲମାନ ଶିଷ୍ୟଙ୍କ ଭିତରେ କନ୍ଦଳ ଲାଗିଗଲା। ମୃତଦେହକୁ ହିନ୍ଦୁ ରୀତିରେ ନା ମୁସଲମାନ ରୀତିରେ ସତ୍କାର କରାହେବ। ମୂଢ଼ମାନଙ୍କ ପ୍ରତି ଦୟା ବହି କବିର କନ୍ଦଳର ସମାଧାନ କରିଦେଲେ। ଚଦର ଉଠାଇ ଦେଖାଗଲା ତାଙ୍କ ଦେହ ନାହିଁ, ରହିଛି 2ଟି ପଦ୍ମଫୁଲ। ଗୋଟିଏ ଫୁଲ ନେଲେ ହିନ୍ଦୁମାନେ, ଅନ୍ୟଟି ନେଲେ ମୁସଲମାନମାନେ। ଉଭୟ କଲେ 2ଟି ସମାଧି।